ସବୁ ପାଠର ଓଡ଼ିଆ ଅର୍ଥ ଜାଣିବା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯାହାପରେ ଆମକୁ ଆଉ କୌଣସି ଆନ୍ସର ଓଡ଼ିଆରେ ଲେଖିବାର ନାହିଁ, ତେଣୁ ଯାହା ପଢ଼ିବା ଆମକୁ ଟିକେ ବୁଝିବାକୁ ସୁବିଧା ହେବା ପାଇଁ ଆମେ ତାକୁ ଓଡ଼ିଆ ଅର୍ଥ ଟିକେ କହିବୁ। ଧୀରେ ଧୀରେ ଓଡ଼ିଆ କମିବ, ଇଂରାଜୀ ବଢ଼ିବ। ତାହେଲେ ଏଇ ବାୟୋଲୋଜିକୁ ଆମେ ଓଡ଼ିଆରେ ଜୀବ ବିଜ୍ଞାନ ବୋଲି କହୁ। ତାହେଲେ ଏଇ ଜୀବ ବିଜ୍ଞାନ ର ଆକ୍ଷରିକ ଅର୍ଥ କ'ଣ? ଜୀବ ଯାହାର ଜୀବନ ଅଛି ସେ ଜୀବ। ଆଉ ଏଇ ଜୀବନ ଓ ଜୀବ ମଧ୍ୟରେ ଅନ୍ତର୍ନିହିତ ଲୁଚି ରହିଥିବା ସତ୍ୟକୁ ଯେଉଁ ପାଠ ଉଦ୍ଘାଟନ କରେ ତାକୁ ଆମେ ବାୟୋଲୋଜି ବା ଓଡ଼ିଆରେ ଜୀବ ବିଜ୍ଞାନ ବୋଲି କହୁ। ଜୀବ ବା ଜୀବନ ମଧ୍ୟରେ ଲୁଚି ରହିଥିବା ସତ୍ୟ ବିଜ୍ଞାନକୁ ଯେଉଁ ପାଠ ଉଦ୍ଘାଟନ କରେ ତାକୁ ଆମେ ଜୀବ ବିଜ୍ଞାନ ବା ବାୟୋଲୋଜି ବୋଲି କହୁଛୁ। ଓକେ, ତାହେଲେ ଏଇ ବାୟୋଲୋଜି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। କ'ଣ କ'ଣ? ବାୟୋସ ଯାହାର ଅର୍ଥ ହେଉଛି ଲାଇଫ ଅର୍ ଲିଭିଂ, ଲୋଗସ ମାନେ ଟୁ ଷ୍ଟଡି ଅର୍ ଡିସ୍କୋର୍ସ। ଯେଉଁ ପାଠରେ ଆମେ ଲାଇଫ ଅର୍ ଲିଭିଂ ମାନଙ୍କ ବିଷୟରେ ଷ୍ଟଡି କରୁ ତାହାକୁ ବାୟୋଲୋଜି ବା ଜୀବ ବିଜ୍ଞାନ ବୋଲି କୁହାଯାଏ। ତାହେଲେ ଆମେ ବାୟୋଲୋଜିର ସଂଜ୍ଞା ଡେଫିନେସନ୍ କ'ଣ ଲେଖିବା? ଦ ବ୍ରାଞ୍ଚ ଅଫ୍ ସାଇନ୍ସ ହୁଇଚ୍ ଡିଲ୍ସ ୱିଥ୍ ଦ ଷ୍ଟଡି ଅଫ୍ ଅଲ୍ ଆସ୍ପେକ୍ଟସ ଅଫ୍ ଲିଭିଂ ଅର୍ଗାନିଜିମ୍ସ ଇଜ୍ କଲ୍ଡ ବାୟୋଲୋଜି। ଓକେ, ଦ ବ୍ରାଞ୍ଚ ଅଫ୍ ସାଇନ୍ସ ହୁଇଚ୍ ଡିଲ୍ସ ୱିଥ୍ ଦ ଷ୍ଟଡି ଅଫ୍ ଅଲ୍ ଆସ୍ପେକ୍ଟସ ଅଫ୍ ଲିଭିଂ ଅର୍ଗାନିଜିମ୍ସ ଇଜ୍ କଲ୍ଡ ବାୟୋଲୋଜି। ବିଜ୍ଞାନର ଯେଉଁ ପାଠରେ ଆମେ ଜୀବ ସହିତ ଜୀବନ ସହିତ ଜଡ଼ିତ ସବୁ ବିଷୟରେ ସବୁ ପାଠ ପଢ଼ିବା ତାକୁ ଆମେ ବାୟୋଲୋଜି ବୋଲି କହୁ। ତାହେଲେ ପିଲେ ଏ ଡେଫିନେସନ୍କୁ ଆମେ ଆରାମସେ ମନେ ରଖିପାରିବା। ଦ ବ୍ରାଞ୍ଚ ଅଫ୍ ସାଇନ୍ସ ହୁଇଚ୍ ଡିଲ୍ସ ୱିଥ୍ ଦ ଷ୍ଟଡି ଅଫ୍ ଅଲ୍ ଆସ୍ପେକ୍ଟସ ଅଫ୍ ଲିଭିଂ ଅର୍ଗାନିଜିମ୍ସ ଇଜ୍ କଲ୍ଡ ବାୟୋଲୋଜି। ଓକେ, ଦେନ୍ ଏଇ ବାୟୋଲୋଜି କୁ ଆଗକୁ ନେବା ପୂର୍ବରୁ ଆମେ ଜାଣିବା ଦରକାର ହୁଇଜ୍ ଦ ଫାଦର ଅଫ୍ ବାୟୋଲୋଜି। ଗ୍ରୀକ୍ ଫିଲୋସଫର ପିଲେ ମନେ ରଖ ଯେ ଫାଦର ଅଫ୍ ବାୟୋଲୋଜି ଜଣେ ସାଇଣ୍ଟିଷ୍ଟ ନୁହନ୍ତି, ସେ ଜଣେ ଫିଲୋସଫର, ଗ୍ରୀକ୍ ଫିଲୋସଫର ଆରିଷ୍ଟୋଟଲ। ଗ୍ରୀକ୍ ଫିଲୋସଫର ଆରିଷ୍ଟୋଟଲ ଇଜ୍ କଲ୍ଡ ଦ ଫାଦର ଅଫ୍ ବାୟୋଲୋଜି। ଓକେ, ତାହେଲେ ଗ୍ରୀକ୍
रो फिलोसोफर अरिस्टोटल को बायोलॉजी रो जनक बोली कहा जाए ओके जो पाठ रे लिविंग ऑर्गेनिज्म को विषय रे पढ़िबा बायोलॉजी अरिस्टोटल को फादर ऑफ बायोलॉजी बोली कहा जाए तले पिले तुम मन रे प्रश्न आसुतिबो ए बायोलॉजी शब्दटा को देले कि द टर्म बायोलॉजी was coined by or given by Lamarck and Trevelyanus biology शब्द टी को प्रथम में विज्ञान रे इंट्रोड्यूस करले किए Lamarck and Trevelyanus Aristotle father of biology Lamarck and Trevelyanus biology शब्द को प्रथम में इंट्रोड्यूस करी थे ओके तल ये थिला biology कौन father of biology किए term biology की किए थे